ନମସ୍କାର, ମୁଁ ଚିତ୍ତରଞ୍ଜନ ନାୟକ, ସ୍ୱାମୀ ବିବେକାନନ୍ଦ ଲୋକ ସଂସଦର ସଂଗଠନ ସମ୍ପାଦକ। ଆଜିର ଏହି ପବିତ୍ର ସ୍ୱାମୀ ବିବେକାନନ୍ଦ ଜୟନ୍ତୀ ଅବସରରେ ଆମେ ଯୁବଚେତନାର ଅମର ପ୍ରେରଣା ପୁରୁଷ ସ୍ୱାମୀ ବିବେକାନନ୍ଦଙ୍କୁ ଗଭୀର ଶ୍ରଦ୍ଧା ସହ ସ୍ମରଣ କରୁଛୁ। ଉଠ, ଜାଗ, ଲକ୍ଷ୍ୟ ପ୍ରାପ୍ତି ପର୍ଯ୍ୟନ୍ତ ଥମି ନ ଯାଅ, ତାଙ୍କର ଏହି ଅମୃତ ବାଣୀ ଆଜି ମଧ୍ୟ ଯୁବପିଢ଼ି ଓ ସମାଜ ଗଠନରେ ଆମ ପାଇଁ ଦୀପଶିଖା ସ୍ୱରୂପ। ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ସ୍ୱାମୀଜୀଙ୍କ ଚିନ୍ତା, ବେଦାନ୍ତୀୟ ଦର୍ଶନ ଓ ମାନବତାବାଦୀ ଆଦର୍ଶକୁ ଆଧାର କରି ସାମାଜିକ, ସାଂସ୍କୃତିକ ଓ ବୌଦ୍ଧିକ ପୁନର୍ଜାଗରଣରେ ନିରନ୍ତର କାର୍ଯ୍ୟରତ। ସଂସଦର ମୁଖ୍ୟ କାର୍ଯ୍ୟକଳାପ ମଧ୍ୟରେ ପ୍ରତିଦିନ ପ୍ରଭାତରେ ଭଗବତ ଗୀତା ସହ ଜାଗରଣ, ଆୱେକେନିଂ ୱିଥ୍ ଭଗବତ ଗୀତା ନାମକ ସ୍ୱାଧ୍ୟାୟ କାର୍ଯ୍ୟକ୍ରମ ଆତ୍ମିକ ଜାଗରଣ ଓ ମୂଲ୍ୟବୋଧ ଉନ୍ନୟନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛି। ସେହିପରି ପ୍ରତି ସନ୍ଧ୍ୟାରେ ଆମର ଜିଲ୍ଲା ଶାଖା ଗୁଡ଼ିକ ପକ୍ଷରୁ ଆୟୋଜିତ ଇ ପାଠଚକ୍ର ମାଧ୍ୟମରେ ଉତ୍ସାହୀ ପ୍ରତିଭାଗୀମାନଙ୍କ ମଧ୍ୟରେ ଅବିରତ ଜ୍ଞାନ ଚର୍ଚ୍ଚା ଓ ବୌଦ୍ଧିକ ସମ୍ବାଦ ଲାଗି ରହିଛି। ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତିର ଗଭୀର ଅନୁସନ୍ଧାନକୁ ସାର୍ବଜନୀନ କରିବା ପାଇଁ ଲୋକ ସଂସଦ ତରଫରୁ ଏକ ଗବେଷଣାମୂଳକ ସାମୟିକୀ, ରିସର୍ଚ୍ଚ ଜର୍ନାଲ ଉତ୍କଳିକା ପ୍ରକାଶିତ ହେଉଛି, ଯାହା ଓଡ଼ିଶାର ଲୋକକଳା ଓ ଐତିହ୍ୟକୁ ଦେଶ ବିଦେଶରେ ପରିଚିତ କରାଇବାରେ ସହାୟକ ହେବ। ସେହିପରି ପ୍ରତିମାସ ପ୍ରକାଶିତ ଇ ନ୍ୟୁଜ୍ ଲେଟର୍ ପ୍ରବୋଧନ ମାଧ୍ୟମରେ ସଂଗଠନର କାର୍ଯ୍ୟକଳାପ, ଚିନ୍ତନ ଓ ସମାଜ ଜାଗରଣମୂଳକ ଲେଖା ସାଧାରଣ ଲୋକଙ୍କ ନିକଟରେ ପହଞ୍ଚି ପାରୁଛି। ପରିବେଶ ସୁରକ୍ଷା ଓ ପ୍ରକୃତି ପ୍ରତି ଦାୟିତ୍ୱବୋଧ ଜାଗ୍ରତ କରିବା ଉଦ୍ଦେଶ୍ୟରେ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ପକ୍ଷରୁ ସବୁଜାୟନ ବୃକ୍ଷରୋପଣ ଅଭିଯାନ ଚାଲୁ ରହିଛି। ଏହି ଅଭିଯାନ ଗ୍ରାମ ଓ ସହରରେ ପହଞ୍ଚିଛି ଏବଂ ଯାହା ମାଧ୍ୟମରେ ହଜାର ହଜାର ଚାରା ରୋପଣ କରାଯାଇ ପରିବେଶ ସଂରକ୍ଷଣ ସହ ସ୍ୱାମୀଜୀଙ୍କ ମାନବ ଓ ପ୍ରକୃତିର ସମନ୍ୱୟ ଦର୍ଶନକୁ କାର୍ଯ୍ୟରେ ପରିଣତ କରିପାରୁଛି। ଶିଶୁ ଓ ଯୁବପିଢ଼ିର ସୃଜନଶୀଳତା ବିକାଶ ପାଇଁ ସଂସଦ ପକ୍ଷରୁ ଆୟୋଜିତ ରାଜ୍ୟସ୍ତରୀୟ ଚିତ୍ରାଙ୍କନ ପ୍ରତିଯୋଗିତାରେ ପ୍ରତିବର୍ଷ ହଜାର ହଜାର ଶିଶୁ ଅଂଶଗ୍ରହଣ କରୁଛନ୍ତି, ଯାହା ତାଙ୍କର କଳା ପ୍ରତିଭାକୁ ମଞ୍ଚ ଦେଉଛି। ଏହା ସହ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଆୟୋଜିତ ଉଦ୍ବୋଧନୀ କାର୍ଯ୍ୟକ୍ରମ ମାଧ୍ୟମରେ ସ୍ୱାମୀ ବିବେକାନନ୍ଦଙ୍କ ଚିନ୍ତା, ଚରିତ୍ର ଗଠନ ଓ ରାଷ୍ଟ୍ର ଚେତନା ସନ୍ଦେଶ କେବଳ ଯୁବ ସମାଜ ନିକଟରେ ପହଞ୍ଚି ପାରୁଛି ତାହା ନୁହେଁ, ବରଂ ନିଜର ପ୍ରିୟ ସମାଜ ପାଇଁ ମିଳିମିଶି କାର୍ଯ୍ୟ କରିବାକୁ ସେମାନେ ଆଗଭର ହେଉଛନ୍ତି। ସ୍ୱାମୀ ବିବେକାନନ୍ଦ ଜୟନ୍ତୀ ଅବସରରେ ଆମେ ସଂକଳ୍ପ ନେଉଛୁ, ସ୍ୱାମୀଜୀଙ୍କ ଆଦର୍ଶକୁ କେବଳ ସ୍ମରଣରେ ନୁହେଁ, କାର୍ଯ୍ୟରେ ପରିଣତ କରି ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ସଂଗଠନ ମାଧ୍ୟମରେ ସୁସଂସ୍କୃତ, ସୁଚେତନ, ସେବାମୂଳକ ସମାଜ ଗଠନରେ ନିଜକୁ ସମର୍ପିତ କରିବୁ। ଏହି ବ୍ରତ ଆମେ ଆଜୀବନ ପାଳନ କରିବୁ। ପରମେଶ୍ୱର ଆମକୁ ସହାୟ ହୁଅନ୍ତୁ, ଏତିକି ପ୍ରାର୍ଥନା। ଜୟ ଭାରତ, ଜୟ ସ୍ୱାମୀ ବିବେକାନନ୍ଦ।